ଯୁବକ ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ନାୟକଙ୍କ ବିୟୋଗରେ ଶୋକାକୁଳ ପରିବେଶ। ଆଜି ତେନ୍ତୁଳା ବ୍ଲକ ମଞ୍ଚାକ ପଞ୍ଚାୟତର ବଙ୍ଗଲାଗୁଡ଼ା ଗ୍ରାମରେ ଏକ ଦୁଃଖପୂର୍ଣ୍ଣ ଘଟଣା ଦେଖିବାକୁ ମିଳିଛି। ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ନାୟକ 74 ବର୍ଷ ବୟସରେ ଦେହାନ୍ତ ହୋଇଛନ୍ତି। ତାଙ୍କୁ ମୁଖାଗ୍ନି ଦେଇଛନ୍ତି ତାଙ୍କର ନାତି ଅଶୋକ କୁମାର ନାୟକ। ଦୀର୍ଘ 6 ମାସ କାଳ ସେ ଶଯ୍ୟାରେ ସଂଗ୍ରାମ କରି ଆସୁଥିଲେ। ସେଥିରେ ତେନ୍ତୁଳା ବ୍ଲକର କଂଗ୍ରେସର ପଥପ୍ରଦର୍ଶକ ଦୀର୍ଘ 25 ବର୍ଷ କାଳ ମଞ୍ଚାକ ପଞ୍ଚାୟତରେ ସରପଞ୍ଚର ଦାୟିତ୍ୱ ତୁଳାଇ ଆସିଥିଲେ ଏବଂ ସେ ଏମ୍ଏଲ୍ର ପ୍ରତିନିଧିତ୍ୱ ଏବଂ ତେନ୍ତୁଳା ବ୍ଲକର ଲେଫ୍ଟ ସଭାପତିତ୍ୱ ମଧ୍ୟ ତୁଳାଇ ଆସିଥିଲେ। ତାଙ୍କର ଶାସନ ସମୟରେ ମଞ୍ଚାକ ପଞ୍ଚାୟତରେ ବହୁତ ଉନ୍ନୟନମୂଳକ କାର୍ଯ୍ୟ କରି ଆସିଥିଲେ। ମଞ୍ଚାକ ପଞ୍ଚାୟତରେ ଦୁଃଖୀ ଦରିଦ୍ରଙ୍କ ପ୍ରତି ତାଙ୍କର ସେବା ଥିଲା ଅନ୍ୟୁନ। ତାଙ୍କର ବିୟୋଗରେ ସମସ୍ତ ଜନସାଧାରଣ ବହୁତ ମର୍ମାହତ ଏବଂ ଦୁଃଖ ପ୍ରକାଶ କରିବା ସହ ତାଙ୍କର ପଞ୍ଚାୟତ ପ୍ରତି ବଳିଦାନକୁ ମନେ ପକାଇ ଆଜି ଛୁରୁଛନ୍ତି। ତାଙ୍କର ବିୟୋଗରେ କଂଗ୍ରେସର କାର୍ଯ୍ୟକାରିଣୀ ସଭାପତି ଶ୍ରୀଯୁକ୍ତ ପ୍ରଦୀପ ମାଝି, ପୂର୍ବତନ ଏମ୍ଏଲ୍ଏ ସଦନ ନାୟକ, ଜିଲ୍ଲା କଂଗ୍ରେସ ସଭାପତି ମୁନା ତ୍ରିପାଠୀ, ଜିଲ୍ଲା କଂଗ୍ରେସ ନେତ୍ରୀ ପି ନାଗରତ୍ନ ଏବଂ କଂଗ୍ରେସର ଏସ୍ଟିସିଏଲ୍ ଜିଲ୍ଲା ସଭାପତି ଅକୁଳ ଭତ୍ରା ଦୁଃଖ ପ୍ରକାଶ କରିବା ସହ ତାଙ୍କର ପରିବାରକୁ ସମବେଦନା ଜଣାଇଛନ୍ତି। ନବରଙ୍ଗପୁରରୁ ପଙ୍କଜ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।